ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ପଣ୍ଡରାପଲାର ନେତ୍ର ମୋହନ ମାଝୀ। କେନ୍ଦ୍ର ସରକାରଙ୍କ ସରକାରୀ ସବସିଡି କୃଷି ଉପକରଣ 2018-19 ବର୍ଷ ତାଲିକାରେ ଧାନକଟା ମେସିନ କିଣିବାକୁ ରହିଛି ନା। ସରକାର ବ୍ୟାଙ୍କ ଖାତା ଜରିଆରେ 26,50,000 ଟଙ୍କାର କମ୍ବାଇନ୍ ଯନ୍ତ୍ରର ମାଲିକ ଓ ତାଙ୍କୁ 6,00,000 ଟଙ୍କାର ସବସିଡି ପ୍ରଦାନ କରିଛନ୍ତି, କିନ୍ତୁ ନେତ୍ର ମୋହନ ନା ପାଇଛନ୍ତି ମେସିନ ନା ପାଇଛନ୍ତି ସବସିଡି ଟଙ୍କା। ସେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଦଲାଲ ଅନ୍ୟ ଜଣଙ୍କ ମେସିନ ସାମ୍ନାରେ ଛିଡ଼ା କରି ଫଟୋ ଉଠାଇ ନେଇଥିଲା। କଳାହାଣ୍ଡି ଜିଲ୍ଲାରେ ଗତ 2016-17 2019-20 ପର୍ଯ୍ୟନ୍ତ ଏଭଳି ଅନେକ ଆଦିବାସୀ ଓ ବିପିଏଲ ହିତାଧିକାରୀଙ୍କ ନାଁରେ ଉଠିଛି ସବସିଡି ଟଙ୍କା। ଏଇଟା ଆଜ୍ଞା ଗୋଟେ ଏଜେଣ୍ଟ ଆସିଲା ଆରୁ ଏନ୍ତା ଏନ୍ତା କଥା ଆରୁ ଧାନକଟା ଗାଡ଼ି ଗୋଟେ ତମର ଏସ୍ଟିଏସ୍ସି କେ ମିଲ୍ସି ବୋଲିକରି ସେ କାଗଜପତ୍ର ନେଇକରି ଗଲା ଆଜ୍ଞା। ତାପରେ ଆମେ କାଗଜପତ୍ର ମୁଇଁ ଦେଲି ଆଜ୍ଞା, ସେ ତ ସେ କାଗଜ ଗାଡ଼ି ବାହାର କଲା ଆଜ୍ଞା, ଆର୍ ମୋତେ ଆର୍ କିଛି ଆରୁ ନେଇ ଜାଣିନି ମୁଇଁ। ତାପରେ ଯେତିକି ଗାଡ଼ି ଆସିଲା ସେତିକିଲେକେ ମୋତେ ବସିଲେ ଧାନ କାଟୁଥିଲା ଆର୍ ବାହାର ଭିତରକେ ନେଇକରି ମୋତେ ସେ ଗାଡ଼ି ସାଙ୍ଗେ ଏକା ଫଟୋ ଗଲା। ନେଇ ଆଜ୍ଞା ନେଇ ପାଇବାର ମୁଇଁ ଗାଡ଼ି ବି ନେଇ ପାଇବାର କି ସେ ଯେନ୍ ସବସିଡ଼ି ବୋଲି ମିଲ୍ସି ସେ ଜିନିଷଟା ବି ମୁଇଁ ନେଇ ପାଇବାର ଆଜ୍ଞା। ଆଜି ସେ ପଇସା ସେ ଆଗା ନେଇକରି ଏଜେଣ୍ଟ ଆଗା ନେଇକରି ଗଲା ନା ଆଜ୍ଞା, ବ୍ୟାଙ୍କରୁ ଉଠେଇ ଦିଆଗଲା ଆର୍ ମୁଇଁ ତାକେ ଉଠେଇ ଦେଲି ଆଜ୍ଞା, ସେ ବ୍ୟାଙ୍କରୁ ଧରିକରି ସେ ପଳେଇଲା। ଆମେ ଆଗରୁ ଦେଖୁଥିଲୁ କଳାହାଣ୍ଡି ଜିଲ୍ଲାରେ କୃଷି ଯନ୍ତ୍ରପାତି ଆମର ରାଇସ୍ ଟ୍ରାନ୍ସପ୍ଲାଣ୍ଟର ସବସିଡ଼ି ହେରାଫେରି ହେଇଛି ବୋଲିକରି ଯେନ୍ ଚର୍ଚ୍ଚା ହେଉଥିଲା, ତ ଆମେ ଯେହେତୁ ମାନେ ଗୋଟେ ଚାଷୀ ପରିବାରରୁ ମୁଁ ଆସିଛି, ମିଡ଼ିଆ ପ୍ରତି ମୋର ଇଣ୍ଟରେଷ୍ଟ ରହିଛି, ତ ସେଥିଲାଗି ଆମକୁ ସନ୍ଦେହ ହେଲା ଯେ ହୁଏତ 6,00,000 ଟଙ୍କା ସବସିଡ଼ି ଇସ୍ୟୁ ଦେଉଛି ସରକାର ଦେଉଛନ୍ କମ୍ବାଇନ୍ ହାର୍ଭେଷ୍ଟର ଉପରେ, ସେ ଉପରେ ଆମର ସନ୍ଦେହ ହେଲା। ଆଉ ମୁଇଁ ପୁରା ୱେବସାଇଟ୍ରୁ ସର୍ଚ୍ଚ କରିକିନା ଆମେ ଯେତେବେଳେ ଲିଷ୍ଟ କରିକରି ଦେଖିଲୁ, ଦେଖିଲା ପରେ ବିଭିନ୍ନ SC/ST ପରିବାରର ଲୋକମାନଙ୍କୁ ବେଶୀ କରି ମାନେ ସବସିଡ଼ି ଇସ୍ୟୁ କରାହେଇଛି କମ୍ବାଇନ୍ ହାର୍ଭେଷ୍ଟର ନାଁରେ। ତ ଯେହେତୁ ଆମେ ସ୍ଥାନୀୟ ଲୋକ, ଆମେ ସ୍ଥାନୀୟ କିଛି ଲୋକର ନାଁକେ ପ୍ରଥମ କରି ଆମେ ସର୍ଚ୍ଚ କଲୁ ଯେ ଏମାନଙ୍କ ନାଁରେ ପ୍ରକୃତରେ କମ୍ବାଇନ୍ ହାର୍ଭେଷ୍ଟର ଇସ୍ୟୁ ହେଇଛେ କି ନାହିଁ, ସବସିଡ଼ି ଦିଆହେଇଛେ କି ନାହିଁ ବୋଲି। ତ ତାରପରେ ଆମର ସନ୍ଦେହ ବଢ଼ି ଚାଲିଲା, ତ ଲିଷ୍ଟ ଅନୁସାରେ ଆମେ ରେଣ୍ଡମ୍ଲି ପାଖାପାଖି 25-30 ଜଣକୁ ଆମେ ଯାଇକରି ଭେଟିଛୁ। 25-30 ଏକା ହେଇଛେ ସେମିତି ହେଇଛି ଯେ ଆମେ DDAK ଆଉ କଲେକ୍ଟରଙ୍କୁ ଲିଖିତ ଅଭିଯୋଗ କରିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପାଖେ କିଛି କାର୍ଯ୍ୟାନୁଷ୍ଠାନ ନେଇ ହେବାର୍ତ୍ତା ବୋଲି ସେମାନେ କହିଲେ, ସେମାନେ କପି ଲିଖିତ କପି ବି ମୋତେ ଦେଇଛନ୍। କମ୍ବାଇନ୍ ଯୋଗାଣକାରୀ ଡିଲର କହିଛନ୍ତି, ଆମେ ଚାଷୀଙ୍କୁ ମେସିନ ଯୋଗାଇ ଦେଇଛୁ, କିନ୍ତୁ ସବସିଡି ଟଙ୍କା ନେଇଛି କିଏ ସେ ନେଇ କିଛି ଜାଣିନାହାନ୍ତି। ସେପଟେ କଳାହାଣ୍ଡି କୃଷି ଅଧିକାରୀ ନରେନ୍ଦ୍ର କୁମାର ବେହେରାଙ୍କ ଓଲଟା ଯୁକ୍ତି, ମୋ ଉପରେ ଅଧିକାରୀଙ୍କ ନିର୍ଦ୍ଦେଶ ପରେ ହିଁ ମୁଁ ପଦକ୍ଷେପ ନେବି, କିନ୍ତୁ ଏହାକୁ ନେଇ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି। ସେମାନେ ଆସିଥିଲେ ଆଜ୍ଞା ଗାଡ଼ି ନେବାର ଲାଗି, ଇନଷ୍ଟଲମେଣ୍ଟରେ ଗାଡ଼ି ନେଇଛନ୍, ତାକୁ ତ ରେସନ କାର୍ଡ଼ ଅଛେ କି ନାହିଁ ଆମେ ତ ନା ପଚାରୁଁ, ତାଙ୍କର ଜମି ଡିଟେଲ୍ସ ଦେଖିକରି ତାକୁ ଆମେ ସବସିଡ଼ି ଲାଗି ଆପ୍ଲାଏ କରି ଇନଷ୍ଟଲମେଣ୍ଟରେ ଗାଡ଼ି ଦେଇଛନ୍। ସେମାନେ ନେଇଛନ୍ ଗାଡ଼ି ଇନଷ୍ଟଲମେଣ୍ଟରେ ନେଇଛନ୍, ତାଙ୍କର ଆକାଉଣ୍ଟରେ ପଡ଼ିଛେ ସବସିଡ଼ି ସବୁ ଆମେ ଆଜ୍ଞା ସବୁ ଇଆଦେ ଆଗ ପାଞ୍ଚ ସବସିଡ଼ିଟା ହେଉଛେ, ମୁଇଁ ନାଇଁ ଜାଣି କିଏ ଠକି ଯାଇଛେ, ଏଟା ସେ ତ ଆଇଛନ୍। ମୋତେ ମୋ ଅଥରିଟି ନିର୍ଦ୍ଦେଶ ନ କଲେ ମୁଁ ପୁରୁଣା କେସ୍ କରିବି। ଧାନ ମେସିନ୍ କିଣାରେ ଏଭଳି ଦୁର୍ନୀତି କେବଳ କଳାହାଣ୍ଡି ଜିଲ୍ଲାରେ ନୁହେଁ, ଦୁର୍ନୀତିର ଚେର ସାରା ଓଡ଼ିଶାକୁ ଲମିଛି। ତେବେ ଦେଖିବାକୁ ବାକି ରହିଲା ଘଟଣାର କେବେ ହେବ ପର୍ଦ୍ଦାଫାସ। କଳାହାଣ୍ଡିରୁ ଯଶୱନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।